କମଳଙ୍କ ଉପରେ ଦୁଃଖର ବାଦଲ ପଡ଼ିଯାଇଛି। ଗୋଟେ ପଟେ ଦାରିଦ୍ରତା, ଆଉ ଗୋଟେ ପଟେ କମଳ ଶିଶୁର ଚିକିତ୍ସାର ବୋଝ। ଆମେ କହୁଛୁ କୋରାପୁଟ ଜିଲ୍ଲା ଉମରି ବ୍ଲକରେ ରହୁଥିବା କମଳା ମାଙ୍କର କଥା, ଯିଏକି କୋରାପୁଟ SNN ମେଡ଼ିକାଲ କଲେଜରେ ଗୋଟେ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଜନ୍ମରୁ ଶିଶୁପୁତ୍ରଟିର 2 କାନ ନାହିଁ ଏବଂ ଡକ୍ଟର ପରାମର୍ଶ ଦେଇଥିଲେ ବରହମପୁର ମେଡ଼ିକାଲକୁ ସ୍ଥାନାନ୍ତରିତ କରିବା ପାଇଁ, କିନ୍ତୁ ଏଠାରେ ଅର୍ଥ ସାଜିଛି ବାଧ୍ୟତା। ଆମ ସହିତ ଅଛନ୍ତି କମଳା ମା, ଅଛନ୍ତି କ'ଣ କହିବେ ମା, ଆପଣଙ୍କ ଛୁଆ କିପରି ଅଛି ବର୍ତ୍ତମାନ? ଖାନ 2 ନାହିଁ, ଝିଅ 2 ଅଛି। ସେତେବେଳେ ଜନ୍ମ ହେଲା ସେତେବେଳେ ଡକ୍ଟର କ'ଣ କହିଲେ? ଖାନ ନାହିଁ ବୋଲି କହିଲେ। କ'ଣ କହିଲେ ମାନେ କୁଆଡ଼େ ନେବା ପାଇଁ କହିଲେ ନା ଚିକିତ୍ସା କରିବା ପାଇଁ କହିଲେ? କ'ଣ ବରହମପୁର ନିଅ ବୋଲି କହିଲେ, ପଇସା ପତ୍ର ନାହିଁ ବୋଲି ନ ନେଲୁ। କ'ଣ କହିବେ ସରକାରଙ୍କ, ଆମ TV ଚ୍ୟାନେଲ ମାଧ୍ୟମରେ ଆପଣ କ'ଣ କହିବେ ସରକାର? ପଇସା ପତ୍ର ନାହିଁ ବୋଲି ସାହାଯ୍ୟ କଲେ ନେବୁ ବୋଲି କହୁଛି। ନିଶ୍ଚିତ ଭାବରେ ସରକାର ସହାୟତା ଯୋଗାଇ ଦେଲେ ଶିଶୁପୁତ୍ରଟିର ସ୍ୱାସ୍ଥ୍ୟ ଚିକିତ୍ସା କରାଯାଇପାରିବ। କ'ଣ କହିବେ ଆଜ୍ଞା ଆପଣଙ୍କ ଶିଶୁକୁ କେବେ କ'ଣ ହେଇଛି? ଶିଶୁକୁ କାନ ନାହିଁ, 2 ଖୁସିରେ ଥିଲି, 2 ଝିଅ ହେଲାରୁ ପୁଅ ଗୋଟେ ହେଲାକୁ ଖୁସି ଥିଲି ଯେ ଦେଖିଲା ବେଳକୁ କାନ ନାହିଁ, 2 ନାହିଁ। ଏବେ ପଇସା ପତ୍ର ନାହିଁ, ଆମ ଚାଳ ଘର ରହୁଛି, ତାପରେ କୋଟି ଖାଇବା ଲୋକ ପଇସା ନାହିଁ, କୁଆଡ଼େ ବରହମପୁର ନେବୁ? ଟିକେ ସରକାର ଟିକେ କି ଯୋଜନା ଟିକେ ସାହାଯ୍ୟ କଲେ ଆମେ ଟିକେ ବରହମପୁର ନେଇପାରୁ। ନିଶ୍ଚିତ ଭାବରେ ଏଠାରେ ସରକାରୀ ସହାୟତା ଜରୁରୀ ହୋଇପଡ଼ୁଛି। ତା ଆମ ସହିତ ଅଛନ୍ତି ଗ୍ରାମବାସୀମାନେ ମଧ୍ୟ ଅଛନ୍ତି, ଗ୍ରାମବାସୀମାନେ ମଧ୍ୟ ଦାବି କରୁଛନ୍ତି ଯେ ଶିଶୁପୁତ୍ରଟିର ଚିକିତ୍ସା ପାଇଁ ଅର୍ଥରାଶି ସରକାର ସହାୟତା ଯୋଗାଇ ଦିଅନ୍ତୁ। କ'ଣ କହିବେ ମଉସା? ଆମେ ଆଉ କ'ଣ କହିବୁ, କାରଣ 2 ନାହିଁ, ଆଗରେ 2 ପୁଅ ଝିଅ ହୋଇଛନ୍ତି, 2 ପୁଅ ଝିଅ ହୋଇଛନ୍ତି, ଏବେ ଲାଷ୍ଟକୁ କାନ ନହେବା ପୁଅ ଗୋଟେ ଜନ୍ମ ହୋଇଛି, କାନ ନବା ପର ଜନ୍ମ ହେଇଛି। ଏବେ ତାଙ୍କୁ ଫୁଲବାଡ଼ ମେଡ଼ିକାଲ ନେଇଥିଲେ, ଫୁଲବାଡ଼ ମେଡ଼ିକାଲ ନେଇଥିଲେ, ତିଥି 3 3 ମଇଦାନ ରଖିଦେଲେ ମେଡ଼ିକାଲରେ। ତାର ପଛେ ପଇସା ପତ୍ର ନଥିବା ଲୋକ, ଗରିବ ଲୋକ କ'ଣ କରିବୁ କ'ଣ କରିବୁ ବୋଲିକିରି ଡାକ୍ତର ପଠାଇ ଦେଲେ କୋରାପୁଟ ମେଡ଼ିକାଲରେ। କୋରାପୁଟ ମେଡ଼ିକାଲରେ କିଛି ନା ପାଞ୍ଚ ଗୋଟେ ସପ୍ତାହ ରହିଲେ, ସେ ଡାକ୍ତର ଆଜ୍ଞା କିସ କହିଲା କି ଆମେ ତ ବୁଝିପାରିବା ନାହିଁ। ସେ ଡକ୍ଟର ଆଜ୍ଞା କୋରାପୁଟ ବରହମପୁର ନିଅ ବୋଲିକିରି କହିଲେ, ବରହମପୁର ନେବା ପାଇଁ ଆଙ୍କର ପଇସା ପତ୍ର ଅସୁବିଧା, ତାଙ୍କେ ମଜୁରୀ କୁଲି କଲେ ବସୁଛନ୍ତି, ନହେଲେ ନାହିଁ, ତାଙ୍କର ଜମି ବାଡ଼ି ନାହିଁ, ତାଙ୍କର ଘର କୋଡ଼ିଏ ନାହିଁ, କେମିତି ଆଜ୍ଞା କେମିତିରେ ନେବେ ତାଙ୍କୁ ଏ ବରହମପୁର? ମୋ ସହିତ ଆଉ ଜଣେ ବି ଗ୍ରାମବାସୀ ଅଛନ୍ତି, କ'ଣ କହିବେ ମଉସା, କ'ଣ ହେଇଛି ଛୁଆର? ଜନ୍ମ କଲାବେଳକୁ ପିଲା ହେବ ବୋଲି ଖୁସିରେ ଥିଲା ତାର ବାପା ମା, ଝିଅଟା ଆଗରେ 2 ଅତି, ଏବେ ଖାନ 2 ନାହିଁ, ଖାନ 2 ନାହିଁ। ତାପରେ ସରକାର ସାହାଯ୍ୟ କଲେ, ସରି ନେବୁ ଯେଉଁଠି ମିଶା ବୋଲି କହିଲେ ଯେ ସରକାର ସାହାଯ୍ୟ କଲା ନାହିଁ, ଖାନ 2 ନାହିଁ, କେଉଁଠି ଅପରେସନ୍ କଲେ ନାହିଁ, କିଛି ନାହିଁ। ହେଲେ କ'ଣ ଚାହୁଁଛନ୍ତି ଏବେ ସରକାରଙ୍କଠାରୁ? ସରକାର ତ ସାହାଯ୍ୟ ଯଦି ସହଯୋଗ କଲେ ଚିକିତ୍ସା କରିପାରିବେ, ନହେଲେ ନାହିଁ, ଆଉ ଗରିବ ଲୋକଟା ଆଉ। ନିଶ୍ଚିତ ଭାବରେ ଯେପରି ପ୍ରତିକ୍ରିୟା ଶୁଣିଥିଲେ ଗ୍ରାମବାସୀଙ୍କର ମଧ୍ୟ ଗୋଟିଏ ଦାବି ଯେ ସରକାର ଏମାନଙ୍କୁ ସହାୟତା ଯୋଗାଇ ଦିଅନ୍ତୁ ଏବଂ ଶିଶୁପୁତ୍ରଟିର ଚିକିତ୍ସା ହୋଇପାରିବ। ସରକାର ସହାୟତା ପହଞ୍ଚାଇବା ଆଗରୁ ଆପଣ ମଧ୍ୟ ଏହାଙ୍କୁ ସହାୟତାର ରାଶି ମଧ୍ୟ ପ୍ରଦାନ କରିବେ। ଆମେ ଆପଣଙ୍କୁ ଗୋଟିଏ ଏକାଉଣ୍ଟ ନମ୍ବର ଦେଉଛୁ ଯାହା ମାଧ୍ୟମରେ ଆପଣ ଏହି ଶିଶୁପୁତ୍ରଟିର ସହଯୋଗ କରିପାରିବେ। ଏକାଉଣ୍ଟ ନମ୍ବରଟି ହେଉଛି 1868001005612। ଆପଣମାନେ ମଧ୍ୟ ଏହି ଏକାଉଣ୍ଟ ନମ୍ବର ମାଧ୍ୟମରେ ଏହି ଶିଶୁପୁତ୍ରଟିକୁ ସହାୟତାର ରାଶି ପ୍ରଦାନ କରିପାରିବେ। କୋରାପୁଟ ଜୟପୁରରୁ କ୍ୟାମେରାମ୍ୟାନ୍ ସନ୍ତୋଷଙ୍କ ସହିତ କିରଣ ରଞ୍ଜନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।